नमस्कार पुनथरे आम स्वतंत्र कार्यक्रम भाग्य भविष्य लाइफ को स्वागत मुस्मिता समस्त आम चाहता आम भाग्य भविष्य उज्जवल हो सुखमय हो आनेक प्रतिकार करता तथापि किसी ना कि समस्या के लगि रही है आ सबुर समाधान भी आम निश्चय भाव चाहूँ तेज से सबुर समाधान जदि देखा इतिम्य मानसिक अवसाद को लेकिन आम चलित सप्ताह आलोचना करुचु आ मानसिक अवसाद विभिन्न कारण रही है आम रोजगार चाकरी को लेकिन आलोचना करसत जो देखा जो भाई भाव में सबुर गोटे गोटे कारण रही है आज आम आलोचना करवा पर सुख अशांति कारण पर लोकों सहित जिते मधुर संपर्क रुए मानसिक शांति बजाय रहा है कि पर लोकों सहित मनमाणी सब रही मानसिक अवसाद आसता है तेज तार कौन कारण रही पारे कौन समाधान रही पारे आलोचना करने आम सहित एज यूजुअल डॉक्टर राजकिशोर पाणी आम सहित सामिल होती आलोचना आपण जहाँ भी प्रश्न रही आम स्क्रीन में फ्लाश होता नंबर में फोन करेंगे जूम आप्रे आम सहित आप कनेक्टेड हो पारे कमेंट बक्स में प्रश्न रखिपारे सो आलोचना आरंभ करवा जे देखा आज परिवार सुख अशांति आज आलोचना रही तेरे जदि चाकरी कथा देखा तेल टेन्थ हाउस को आम ये कर तो आज पर सुख अशांति तो परिवार को हाउस को आम विचार को निजाए आ सुख शांति कौ हाउस को विचार को निजाए आज्ञा हरस्कोप्रे मुख्यतः लग्न हूँ इंडिविजुआल निजे तार पारिवारिक सुख जिते बड़े आम देखा परिवार सेकंड हाउस रु आम पर विषय विचार करती फोर्थ हाउस पारिवारिक सुख एवं सेभेन्थ हाउस रु आम मेरेज विषय देखती तो सेभेन्थ हाउस फोर्थ हाउस सेकंड हाउस फर्स्ट हाउस रो कनेक्शन रहिले आम पारिवारिक सुख शांति की भल भाव विचार कर आज्ञा तेज एथपाई क्यों क्यों ग्रह को जातक मुख्यतः देखा आवश्यक मुख्यतः जॉइंट फैमिली जोड़ा कि जॉइंट फैमिली फैमिली रे आपणकर प्रत्येक व्यक्ति को जोड़ी रखिबारे प्रत्येक व्यक्ति सहित तो सुसंपर्क रखिबारे बृहस्पतिर मुख्य रोल रही है तापर आपण जो देखुं मैरिज रिलेशनशिप से परिवार सुख आपण स्वामी स्त्री भितर जो सुख सेटा आम देखती वेनस शुक्र ठू आम देखती चंद्र उपर शुक्र बृहस्पतिर संपर्क रहिले पारिवारिक सुख बहुत भल रही है तबे केउ योग रहिले परिवार सब सदस्य जितकी सदस्य अच्छा समस्त भितर स्नेह श्रद्धा बजाय रहे देखु जमती कि सेकेंड हाउस आमर परिवार स्थान फोर्थ हाउस सुख स्थान तो सेकेंड हाउस रे कौन सी नेगेटिव इन्फ्लुएंस न रहा दरकार सेकेंड हाउस रे शुभ ग्रह प्रभाव रे जमती कि बृहस्पति शुक्र बुध चंद्र इत्यादि शुभ ग्रह प्रभाव रे पर गोटे बहुत भल पर समस्त सहित प्रत्येक सदस्य सहित उत्तम संपर्क रही है फोर्थ हाउस परिवार सुख फोर्थ हाउस उपर पॉजिटिव प्लानिंग इन्फ्लुएंस रहिले पारिवारिक सुख गोटे व्यक्ति की उत्तम मिलता है आज्ञा तो आज आम प्रथम कल आम सहित जोड़ी होती तपन महापात्र मयूरभंज तपन बाबू स्वागत जनवे कार्यक्रम को कौन पचार चाहते जहाँ भी प्रश्न रही सहित आप जन्म तारीख जन्म समय और जन्म स्थान कौन रही कह जन्म तारीख हूँ 14 सेप्टेम्बर 1983 बुधवार रात्र 11 घटिका आज्ञा बेतनटी स्थान आज्ञा स्थान हूँ बेतनटी हस्पिटाल बेतनटी कौन जाने हो चाहो चिंदे पड़ा बाहर घरों मर हो नहीं तो टाइम कौन कौन प्रॉब्लम हो जी तैयार बहुत अच्छा ही बाहर घरों बिसोई दे आगे ठीक अच्छे हरस्कोप आप देखा मेरेज विषय पचार सेवेन्थ हाउस को देखा सेवेन्थ हाउस लॉर्ड मंगल थर्ड हाउस रे शुक्र सहित युक्त होकर बहुत भल जोग किंतु आपणकर राशि मूल नक्षत्र धनु राशि लग्न वृष लग्न लग्न रे राहुर पोजिशन रोचे पूर्ण दृष्टि सप्तम को सेभेन्थ हाउस रे बृहस्पति केतुर कंजक्शन रोच जोटा कि गोटे नेगेटिव कंजक्शन सेभेन्थ हाउस उपरे नेगेटिव इन्फ्लुएंस रोच शनि पाप प्रभाव रोचे से आपणकर मैरेज रे लेट हो किंतु आसंता 2020 सेप्टेम्बर पर आपणकर मैरेज रे प्रोसेस हो पार कहीं वर्तमान चंद्र दशा रे बुध अंतरदशा चलती चंद्र आपणकर थर्ड हाउस लॉर्ड बुध सेकंड फिफ्थ हाउस लॉर्ड जोटा कि आग को बहुत भल समय आसपेम्बर रु मैरेज प्रोसेस आपड़ करें
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ ବାବା ଆପଣ ସମସ୍ତ ସମୟ ହେଲେ। ତେବେ ଆଉ ଗୋଟେ କଥା, ଯେତେବେଳେ ଆସୁଛି କି କ'ଣ ଯୋଗ ରହିଲେ ପରିବାରରେ ସୁଖ ଶାନ୍ତି ସବୁ ସଦସ୍ୟମାନଙ୍କ ଭିତରେ ବଜାୟ ରୁହେ, ସେମିତି ପ୍ରଶ୍ନ ଆସିବ କ'ଣ ଯୋଗ ରହିଲେ ପରିବାରରେ ସବୁ ସଦସ୍ୟମାନେ ପରସ୍ପର ସହିତ ଶତ୍ରୁ ଆଚରଣ କରିଥାନ୍ତି କିମ୍ବା ସବୁବେଳେ ମନମାଳିନ୍ୟ ଲାଗି ରହିଥାଏ। ଆଜ୍ଞା, ଯେତେବେଳେ ଆମେ ପରିବାର ସୁଖ ଶାନ୍ତି ଦେଖିବା, ସେତେବେଳେ ଯେମିତିକି ଆମର ଗ୍ରହମାନେ ଅଛନ୍ତି, ସାତ୍ତ୍ୱିକ ଗ୍ରହ, ତାମସିକ ଗ୍ରହ, ରାଜସିକ ଗ୍ରହ। ବିଶେଷ କରି ସାତ୍ତ୍ୱିକ ଗ୍ରହ ବୃହସ୍ପତି, ଚନ୍ଦ୍ର ଆଉ ଆପଣଙ୍କର ସୂର୍ଯ୍ୟ, ତ ଆପଣଙ୍କର ରାଜସିକ ଗ୍ରହ ଶୁକ୍ର ବୁଧ, ତାମସିକ ଗ୍ରହ ମଙ୍ଗଳ ଶନି ରାହୁ କେତୁ। ଯେତେବେଳେ ଆପଣଙ୍କର ଲଗ୍ନ ଏବଂ ଚନ୍ଦ୍ର ଉପରେ ସାତ୍ତ୍ୱିକ ଗ୍ରହଙ୍କର ଇନ୍ଫ୍ଲୁଏନ୍ସ ରହିବ, ସେତେବେଳେ ପରିବାରର ଉତ୍ତମ ସମ୍ପର୍କ ରହିଥାଏ। କିନ୍ତୁ ଯେତେବେଳେ ରାଜସିକ ଗ୍ରହ ଶୁକ୍ର ବୁଧର ଇନ୍ଫ୍ଲୁଏନ୍ସ ରହିବ ଚନ୍ଦ୍ର ଏବଂ ଲଗ୍ନ ଉପରେ, ସେତେବେଳେ ଗୋଟେ ଇଣ୍ଡିଭିଜୁଆଲ ଅଧିକା ଆମ୍ବିସିୟସ୍ ହୋଇଯାଇଥାଏ। ତାପରେ ଆପଣଙ୍କର ଯେତେବେଳେ ତାମସିକ ଗ୍ରହଙ୍କର ପ୍ରଭାବ ଲଗ୍ନ ଏବଂ ଚନ୍ଦ୍ର ଉପରେ ପଡ଼ିଥାଏ, ସେତେବେଳେ ଗୋଟେ ପରିବାରରେ ସମସ୍ତଙ୍କ ସହିତ ଗୋଟେ ଶତ୍ରୁ ଭାବ ସୃଷ୍ଟି ହୁଏ, ଶତ୍ରୁତା ଆଚରଣ କରନ୍ତି ସମସ୍ତେ, ପ୍ରତ୍ୟେକ ସଦସ୍ୟ ନିଜେ ନିଜ ଭିତରେ ସବୁବେଳେ ଶତ୍ରୁବତ ଆଚରଣ କରିଥାନ୍ତି। ଏ ସିଚୁଏସନ୍ରେ ସବୁବେଳେ ପରିବାରରେ ଅଶାନ୍ତି ଲାଗି ରହିଥାଏ। ଆଜ୍ଞା, ଆଉ ଜଣେ କଲ୍ ଆମ ସହ ଯୋଡ଼ି ହୋଇଛନ୍ତି, ଭରତ କୁମାର ସାହୁ କେନ୍ଦ୍ରାପଡ଼ାରୁ। ଆଜ୍ଞା, ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି? ଆଉ ପ୍ରଶ୍ନ ସହିତ ଆପଣଙ୍କ ଡେଟ୍ ଅଫ୍ ବର୍ଥ, ଜନ୍ମ ତାରିଖ, ଜନ୍ମ ସ୍ଥାନ କ'ଣ ରହିଛି କହିବେ? ଜନ୍ମ ତାରିଖ ହେଉଛି March 28, 2012, ଦିନ 6:12। ଜନ୍ମସ୍ଥାନ? ଜନ୍ମସ୍ଥାନ ଆଳି କେନ୍ଦ୍ରାପଡ଼ା, ଭୁଇଁପୁର। ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆପଣଙ୍କ, କୋଉ ବିଷୟ ଜାଣିବାକୁ ଚାହୁଁଛନ୍ତି? ସେ କାହିଁକି ଦେହ ଲାଗୁନି, ତାର ଭାରି ବେଶୀ ଚଗଲା ହଉଛି, ସ୍ମରଣ ଶକ୍ତି ରହୁନି, କଥା ମାନୁନି, ଚଗଲା ହଉଛି ମାନେ ଦୁଷ୍ଟ ହଉଛି, ଆଉ ପଢାପଢିରେ ମନ ଦଉନି, ଆଉ ଦେହ ଠିକ ତାର ଲାଗୁନି। ଆଜ୍ଞା, ଦେଖନ୍ତୁ, ଦେଖିବା ହରୋସ୍କୋପ ଦେଖିବା, ଲଗ୍ନ ଆପଣଙ୍କର ମୀନ ଲଗ୍ନ, ପିଲାର ମୀନ ଲଗ୍ନ ରାଶି ବୃଷ ରାଶି, ଚନ୍ଦ୍ର କେତୁର ଯୋଗ ରହୁଛି, ପିଲା ଟିକେ ଫିକିଲ ହବ, ଛୋଟ ପିଲା ଆଜ୍ଞା ଫିକିଲ ହେବା କଥା। ବର୍ତ୍ତମାନ ଯାହା ସମୟ ଆମେ ଦେଖିବା, ମଙ୍ଗଳ ଦଶାରେ ରାହୁ ଅନ୍ତର୍ଦଶା ଚାଲିଛି, ତ ଇଏ ଆପଣଙ୍କର 2021 ଜୁଲାଇ ପର୍ଯ୍ୟନ୍ତ ଚାଲିବ। 2021 ଜୁଲାଇ ପରେ ପିଲାର କିଛି ମାନସିକ ସ୍ଥିତି ସ୍ଥିରତା ଆସିବ, କିନ୍ତୁ ବର୍ତ୍ତମାନ ଯାହା ମୁଁ ଦେଖୁଛି ଆପଣଙ୍କର ହରୋସ୍କୋପରେ 4th house, 5th house ର ଲର୍ଡ଼ ଚନ୍ଦ୍ର କେତୁ ସହିତ ଯୁକ୍ତ ଅଛି, ଯେଉଁଥିପାଇଁ ଅସ୍ଥିରତା ରହୁଛି। ଗୋଟେ ଜିନିଷ କରନ୍ତୁ, ଆପଣଙ୍କୁ ନେକ୍ରେ ଗୋଟେ ମୁନ୍ ଷ୍ଟୋନ୍, ପାଖାପାଖି 8-9 ରତିର ମୁନ୍ ଷ୍ଟୋନ୍କୁ ଲକେଟ୍ କରିକି ପିଲାର ବେକରେ ପିନ୍ଧାନ୍ତୁ, ସୋମବାର ଦିନ ବହୁତ ଭଲ ରହିବ, କନସେନ୍ଟ୍ରେସନ୍ ମଧ୍ୟ ଉତ୍ତମ ରହିବ, ଆଗକୁ ବହୁତ ଭଲ ସମୟ ଆସୁଛି, ଭବିଷ୍ୟତ ମଧ୍ୟ ଉତ୍ତମ ରହିବ। ଆଜ୍ଞା, ତେବେ ଭିଡ଼ିଓ କଲ୍ ମାଧ୍ୟମରେ ଆମ ସହିତ ଜଣେ ଦର୍ଶକ ଯୋଡ଼ିଛନ୍ତି, ଟୁକୁନା ସ୍ୱାଇଁ, ତ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବା। ଆଜ୍ଞା, ସ୍ୱାଗତ ଜଣାଉଛି ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ଜନ୍ମ ତାରିଖ, ଜନ୍ମ ସ୍ଥାନ, ଜନ୍ମ ସମୟ କ'ଣ ରହିଛି କହିବେ? ଆଜ୍ଞା, ଆପଣ ଶୁଣିପାରୁଛନ୍ତି? ଯୋଗାଯୋଗ କିଛି ନହେଇଛି ତାଙ୍କ ସହିତ, କିନ୍ତୁ ଯଦି ଦେଖିବା ପରିବାରରେ ଯେତେବେଳେ ସବୁବେଳେ ମନମାଳିନ୍ୟ ଲାଗି ରୁହେ ପରିବାର ସଦସ୍ୟଙ୍କ ସହିତ ଆମର। ଆଜ୍ଞା, ପୁଣିଥରେ ଆମ ସହିତ ସାମିଲ ହୋଇଛନ୍ତି ଡୁକୁନା, ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର ରଖିବେ? ଆଉ ତା ସହିତ ଜନ୍ମ ତାରିଖ, ସମୟ ଆଉ ସ୍ଥାନ କ'ଣ ରହିଛି? ଆଜ୍ଞା, ଆଉ ଥରେ କହିବେ। ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର? କନେକ୍ଟ ହେଇପାରିଲାନି, କିନ୍ତୁ ଯଦି ଯେମିତିକି ମୁଁ ପ୍ରଶ୍ନ ରଖିଥିଲି, ଯଦି ପରିବାରରେ ସବୁବେଳେ ଜଣେ ପର୍ଟିକୁଲାର ସଦସ୍ୟଙ୍କ ଭିତରେ ହେଉ କିମ୍ବା ସମସ୍ତଙ୍କ ଭିତରେ ହେଉ ସବୁବେଳେ ମନମାଳିନ୍ୟ ଲାଗି ରୁହେ, ତାହେଲେ କେଉଁଠି ନା କେଉଁଠି ମାନସିକ ଅବସାଦ ଆରମ୍ଭ ହୋଇଛି, ତାର ମାନସିକ ଅବସାଦ ଆଡ଼କୁ ଗତି କରିବାର କାରଣ କ'ଣ? ଦେଖନ୍ତୁ, ଯେତେବେଳେ ପରିବାର ହାଉସ୍ ଉପରେ ନେଗେଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, ସେତେବେଳେ ପାରିବାରିକ ଅଶାନ୍ତି ସୃଷ୍ଟି ହେଉଛି। ତ ମାନେ ପରିବାର ଉପରେ ଯେତେବେଳେ ଚନ୍ଦ୍ରର ପୋଜିସନ୍ ରହୁଛି କିମ୍ବା ଲଗ୍ନ ଲଗ୍ନାଧିପତିର ପୋଜିସନ୍ ସେକେଣ୍ଡ ହାଉସ୍ ଉପରେ ରହୁଛି କିମ୍ବା ସେକେଣ୍ଡ ହାଉସ୍ ଉପରେ ରହିକି ଆପଣଙ୍କୁ କୌଣସି ପାପଗ୍ରହଙ୍କ ସହିତ ପ୍ରଭାବ ରଖୁଛନ୍ତି ଲଗ୍ନ ଏବଂ ଲଗ୍ନାଧିପତି ଏବଂ ଚନ୍ଦ୍ର ଜନ୍ମ ତାରିଖ, ସମୟ ଆଉ ସ୍ଥାନ କ'ଣ ରହିଛି କହିବେ? ସାର୍ ନମସ୍କାର, ସାର୍ ଝାରସୁଗୁଡ଼ା କହୁଛି।
ଆକ୍ଚୁଆଲି ମୋ ରାଶି ହଉଛି ମିଥୁନ, ତ ଓଭରଅଲି ମିଥୁନର କେମିତି କଣ ଟିକେ ସ୍ଥିତି ଅଛି ଟିକେ ଜାଣିବା ପାଇଁ ଚାହୁଁଥିଲି। ଆପଣ ଡେଟ୍ ଅଫ ବର୍ଥ କୁହନ୍ତୁ ସାର। 21/05/1987। ଟାଇମ କୁହନ୍ତୁ। 21/05/1987। ଆଜ୍ଞା ଟାଇମ କୁହନ୍ତୁ। ଟାଇମ 12 PM। ଆଜ୍ଞା ପ୍ଲେସ ଆଜ୍ଞା କୁହନ୍ତୁ। ଆଜ୍ଞା ଆପଣଙ୍କ ଜନ୍ମସ୍ଥାନ କଣ ରହିଛି? ଜନ୍ମସ୍ଥାନ ଝାରସୁଗୁଡ଼ା। ପ୍ରଶ୍ନ କରନ୍ତୁ ସାର। ଓଭରଅଲି ମିଥୁନ ରାଶିର କିପରି ପ୍ରଭାବ ରହିଛି ବର୍ତ୍ତମାନ ସାର୍, ଏଇଟା ଜାଣିବା ପାଇଁ ଯାଉଛି ଏଇ ଟାଇମ ପିରିୟଡ ଭିତରେ ମୋ ରାଶି ମିଥୁନ। ଠିକ୍ ଅଛି, ହରୋସ୍କୋପ୍ ଦେଖିବା ଆପଣଙ୍କର ମିଥୁନ ରାଶି ବର୍ତ୍ତମାନ ଯାହା ସମୟ ଚାଲିଛି ସେ ହିସାବରେ ଏବେ ଆପଣଙ୍କର ସମୟ ବର୍ତ୍ତମାନ ଏତେ ଭଲ ନାହିଁ। 2022 March ପରେ ବହୁତ ଭଲ ସମୟ ଆସିବ, ଆପଣଙ୍କ ହରୋସ୍କୋପ୍ ବହୁତ ଭଲ ଅଛି, ଆଗକୁ ଫ୍ୟୁଚର୍ ବହୁତ ଭଲ ଅଛି, 2022 ପରେ ପରେ ଆପଣଙ୍କର ବହୁତ ଭଲ ସମୟ ଆସିବ। ଆଜ୍ଞା ଆମର ଆଉ ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି, ଆୟୁଷ୍ମାନ ପାତ୍ର ଜଗତସିଂହପୁରରୁ। ଆଜ୍ଞା ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ? ଆଉ ପ୍ରଶ୍ନ ସହିତ ଜନ୍ମ ତାରିଖ, ସମୟ, ସ୍ଥାନ କ'ଣ ରହିଛି? ମ୍ୟାମ୍ ମୁଁ ରାଜେନ୍ଦ୍ର ପାତ୍ର କହୁଥିଲି। ମୁଁ ହଉଛି ଆୟୁଷ୍ମାନ ପାତ୍ର। ଆଜ୍ଞା କୁହନ୍ତୁ। ମ୍ୟାଡ଼ାମ୍ ତାର ଟିକେ ଏଇ ଦେହ ଟିକେ ସବୁବେଳେ ଏମିତି ଖରାପ ରହୁଛି, ହେଲ୍ଥ ଉପରେ ଟିକେ ଜାଣିବା ପାଇଁ ଚାହୁଁଥିଲି। ଆଜ୍ଞା ତାଙ୍କର ଜନ୍ମ ତାରିଖ, ସ୍ଥାନ ଆଉ ଜନ୍ମ ସମୟ କ'ଣ କହିବେ? ମ୍ୟାଡ଼ାମ୍ 31 July 2019, ସମୟ 9:49। ସକାଳ କି ରାତି? ସନ୍ଧ୍ୟା। ଜନ୍ମସ୍ଥାନ ଜଗତସିଂହପୁର। ଆଜ୍ଞା ଏରସମା। ଠିକ୍ ଅଛି, ହରୋସ୍କୋପ୍ ଦେଖିବା ଆଜ୍ଞା। ପୁଷ୍ୟ ନକ୍ଷତ୍ର କର୍କଟ ରାଶି ପିଲାର ଆପଣଙ୍କର ମୀନ ଲଗ୍ନ, ତ ଲଗ୍ନାଧିପତି ଏବଂ ରାଶିଆଧିପତି ଗୋଟେ ଜଳତତ୍ଵ ରାଶି ଲଗ୍ନ ହେଇଯାଉଛି, ତ ଏଥିପାଇଁ ଥଣ୍ଡା ପ୍ରାୟତଃ ଲାଗିକି ରହିବ। ଶନି ବକ୍ରି ହେଇକି ଅଛି ଯେଉଁଥିପାଇଁ ସମୟ ବର୍ତ୍ତମାନ ଏତେ ଭଲ ନାହିଁ। ଶନିରେ ଶୁକ୍ର ଅନ୍ତର୍ଦ୍ଦଶା ଚାଲିଛି, ବର୍ତ୍ତମାନ ଯାହା ସମୟ ଚାଲିଛି ଦେହ ଏତେ ଭଲ ରହିବ ନାହିଁ, ପ୍ରାୟତଃ ଥଣ୍ଡା ଲାଗିକି ରହିବ, ଦେହରେ ପେନ୍ ରହିବ, ପେଟ ରିଲେଟେଡ଼୍ ପ୍ରୋବ୍ଲେମ୍ ମଧ୍ୟ ଅଛି। ଆସନ୍ତା 2023 April ପରେ ପରେ ପିଲାର ସ୍ୱାସ୍ଥ୍ୟ ଅଳ୍ପ ଅଳ୍ପ ଭଲ ହେବ, ଏ ସମୟ ଟିକେ ଦେଖିକି ଆପଣ ରହିବା ଦରକାର। ବର୍ତ୍ତମାନ ଗୋଟେ ଜିନିଷ କରନ୍ତୁ, ଆପଣ ପ୍ରତ୍ୟେକ ଶନିବାର ଦିନ ଆପଣଙ୍କୁ ଶିବଲିଙ୍ଗରେ 27 ଧୂପ ଚଢ଼ାନ୍ତୁ ଆପଣଙ୍କ ପିଲାର ନାମ ଗୋତ୍ରରେ, ବହୁତ ଭଲ ରହିବ। ଆଜ୍ଞା ତେବେ ଟୁକୁନା ସ୍ୱାଇଁ ଯିଏ ଆମ ସହିତ ଭିଡ଼ିଓ କଲ୍ ମାଧ୍ୟମରେ ଯିଏ ସାମିଲ ହୋଇଥିଲେ ସେ ପୁଣି ଥରେ ଆମ ସହିତ କନେକ୍ଟେଡ଼ ହେଇଛନ୍ତି। ଆଜ୍ଞା ସ୍ୱାଗତ ଜଣାଇବି, କ'ଣ ରହିଛି ପ୍ରଶ୍ନ? ପ୍ରଶ୍ନ ସହିତ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ କ'ଣ ରହିଛି ମଧ୍ୟ କହିବେ? 8/5/1994। ଟାଇମ କୁହନ୍ତୁ। ଆଜ୍ଞା ଟାଇମ୍ଟା ଏକ୍ଜାକ୍ଟ ଆଜ୍ଞା କହିବାକୁ ପଡ଼ିବ। ଠିକ୍ ଅଛି, ନାଇଁ ଆଜ୍ଞା ଆପଣ ଏକ୍ଜାକ୍ଟ କୁହନ୍ତୁ, ନହେଲେ ଦେଖିବା ପାଇଁ ଅସୁବିଧା ହେବ। ଠିକ୍ ଅଛି ଆଜ୍ଞା। ଆଜ୍ଞା ଭରତ କୁମାର ସାହୁ କେନ୍ଦ୍ରାପଡ଼ାରୁ ଆଜ୍ଞା ପୁଣି ଥରେ ସ୍ୱାଗତ ଜଣାଇବି ଆପଣଙ୍କୁ। କମ୍ ପ୍ରଶ୍ନ ରହିଛି ଆଉ ଥରେ କହିବେ? ଚଣ୍ଡୀ ଭଳିଆ ହଉଛି ଝିଅ, ପାଠପଢ଼ାରେ ମନ ଦଉନି। ଆଜ୍ଞା ଡେଟ୍ ଅଫ୍ ବର୍ଥ କୁହନ୍ତୁ ସାର୍। ଡେଟ୍ ଅଫ୍ ବର୍ଥ ହେଉଛି 17 January 2017, ରାତ୍ରି 12:17। ହଁ 2012, ସରି 2012। ଟାଇମ୍ କୁହନ୍ତୁ। ରାତ୍ରି 12:17। ସକାଳ ହେଲେ କ'ଣ ହବ, କି ବାର ହବ ସାର୍? ସେଟା ମଙ୍ଗଳବାର ହେଇଯାଉଛି। ଆଚ୍ଛା 12:17, ଠିକ୍ ଅଛି। ପ୍ଲେସ୍ କୁହନ୍ତୁ ଆଜ୍ଞା। କ'ଣ କହିଲେ? ପ୍ଲେସ୍ କୁହନ୍ତୁ। ଜନ୍ମସ୍ଥାନ? ଜନ୍ମସ୍ଥାନ ଭୂମିପୁର, କେନ୍ଦ୍ରାପଡ଼ା। ଆଚ୍ଛା।
ଠିକ୍ ଅଛି, ହରୋସ୍କୋପ୍ ଦେଖିବା। କନ୍ୟା ଲଗ୍ନ ରାଶି ତୁଳା ରାଶି, ସ୍ୱାତି ନକ୍ଷତ୍ର ତୁଳା ରାଶି, ଜାତକ ବହୁତ ଭଲ ଅଛି ଆଜ୍ଞା। ତୁଳା ରାଶି ସ୍ୱାତି ନକ୍ଷତ୍ର ଚନ୍ଦ୍ର ଶନିର ଯୋଗ ରହୁଛି, ଯେଉଁଥିପାଇଁ କି ଟିକେ କନସେନଟ୍ରେସନ ଅଭାବ ରହିବ, ଛୋଟ ପିଲା ଫିକିଲ୍ ହେଉଛି, ଆଗକୁ ତାର ବହୁତ ଭଲ ସମୟ ଅଛି। ବର୍ତ୍ତମାନ ସମୟ ଟିକେ ଏତେ ଭଲ ନାହିଁ, ଆସନ୍ତା 2022 ମାର୍ଚ୍ଚ ପରେ ତାର ବହୁତ ଭଲ ସମୟ ଆସିବ। ବର୍ତ୍ତମାନ ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି ଚନ୍ଦ୍ର ଉପରେ ରହୁଛି, ପିଲା ବହୁତ ଭଲ ରହିବ, ତୁଳା ରାଶି ବହୁତ ଭଲ ସାତ୍ୱିକତା ତା ଭିତରେ ରହିବ, କିଛି ଅସୁବିଧା ନାହିଁ, ଫ୍ୟୁଚର ବହୁତ ଭଲ ଅଛି। ଗୋଟେ ଜିନିଷ ଆପଣ କରନ୍ତୁ, 27ଟି ଦୁବ ଗଣେଶଙ୍କ ବୀଜ ମନ୍ତ୍ରରେ ଗଣେଶଙ୍କ ଉପରେ ଚଢ଼ାନ୍ତୁ, ପିଲାର ନାଁ ଗୋତ୍ରରେ ବହୁତ ଭଲ ରହିବ ତା ପାଇଁ। ଆଜ୍ଞା, ଆଉ ଜଣେ କଲର୍ ଆମ ସହିତ ସାମିଲ ହୋଇଛନ୍ତି, ଭୁବନେଶ୍ୱରରୁ ପ୍ରମୋଦ। ପ୍ରମୋଦ ବାବୁ ସ୍ୱାଗତ ଜଣେଇବେ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ଆଉ ତା ସହିତ ଆପଣଙ୍କର ଜନ୍ମ ତାରିଖ କ'ଣ ରହିଛି, ଜନ୍ମ ସମୟ, ଜନ୍ମ ସ୍ଥାନ ସେଟା ମଧ୍ୟ କହିବେ। ଆଜ୍ଞା ନମସ୍କାର। ନମସ୍କାର ନମସ୍କାର ମ୍ୟାଡମ। ଆଜ୍ଞା ନମସ୍କାର ମ୍ୟାଡମ, ମୁଁ ଚାହୁଁଥିଲି ସେ ପୁଅ ତାର ନମ୍ବର, ତାର ଡେଟ୍ ଅଫ ବାର୍ଥ ହଉଛି 10/7/2006। ଆଜ୍ଞା, କଣ ଜନ୍ମ ସ୍ଥାନ? କଣ ଜନ୍ମ ସ୍ଥାନ? ଅନୁଗୁଳ। ଅନୁଗୁଳ। ଆଜ୍ଞା, ଜନ୍ମ ସମୟ? ମ୍ୟାଡମ ମନେ ନାହିଁ, କିନ୍ତୁ ସେ ଦିନ ଗୋଟେ ପାଖାପାଖି, ଗୋଟେ ସାଢେ ଗୋଟେ ଏକ୍ଜାକ୍ଟ କହିବାକୁ ପଡିବ ସାର। ଆଲୋଚନା କରୁଥିଲୁ ଯେ ସେ ବିଷୟକୁ ଯିବା, ତେବେ ବୈବାହିକ ଜୀବନ ମଧ୍ୟ ବହୁତ ପ୍ରଭାବ ପକାଏ, ମାନସିକ ଦୁଶ୍ଚିନ୍ତା କିମ୍ବା ମାନସିକ ଶାନ୍ତି ତା ଉପରେ ମଧ୍ୟ ବହୁତ ପ୍ରଭାବ ପକାଇଥାଏ। ବୈବାହିକ ଜୀବନରେ କ'ଣ ଯୋଗ ରହିଛି ଯାହାଦ୍ୱାରା କି ସବୁକିଛି ଠିକ୍ ରହିବ? ତ ବୈବାହିକ ଜୀବନରେ ଯେଉଁ ନେଗେଟିଭ୍ ଇନଫ୍ଲୁଏନ୍ସ ରହେ, ନେଗେଟିଭ୍ ପ୍ଲାନେଟ୍ ଅଶୁଭ ଗ୍ରହମାନଙ୍କର, ଶନି ମଙ୍ଗଳ ରାହୁ କେତୁ, ତ ଏମାନଙ୍କର ପ୍ରଭାବ ଯେତେବେଳେ ଶୁକ୍ର ଉପରେ ରହିବ, କାହିଁକିନା ବୈବାହିକ ଶୁକ୍ରର ସୁଖର କାରକ ହେଉଛି ଶୁକ୍ର ଏବଂ ବୃହସ୍ପତି ହେଉଛି ମ୍ୟାରେଜ୍ ରିଲେଟେଡ୍ ପ୍ଲାନେଟ୍। ବୃହସ୍ପତି ଯଦି ଆପଣଙ୍କ ଜାତକରେ 7th ହାଉସ୍ ଉପରେ ତା'ର କୌଣସି ସମ୍ପର୍କ ରହୁଛି, ତାହେଲେ ଉତ୍ତମ ରହିଥାଏ ମ୍ୟାରେଜ୍ ଲାଇଫ୍। ଗଞ୍ଜାମରୁ ବସନ୍ତ କୁମାର ସାହୁ ଆମ ସହିତ ସାମିଲ ହୋଇଛନ୍ତି ତାଙ୍କ ପ୍ରଶ୍ନ ସହିତ। ବସନ୍ତ ବାବୁ ସ୍ୱାଗତ ଜଣେଇବି, କ'ଣ ରହିଛି ଆପଣଙ୍କ ପ୍ରଶ୍ନ ଜାଣିବାକୁ ଚାହିଁବା, ଆଉ ପ୍ରଶ୍ନ ସହିତ ଜନ୍ମ ସମୟ, ତାରିଖ ଆଉ ଜନ୍ମ ସ୍ଥାନ କ'ଣ ରହିଛି ସେଟା ମଧ୍ୟ କହିବେ। 1980 7 ମାସ ବସନ୍ତ କୁମାର ସେଠି। ଆଜ୍ଞା, ଜନ୍ମ ତାରିଖ କ'ଣ? ଜନ୍ମ ତାରିଖ 12/7/1980। ଜନ୍ମ ସ୍ଥାନ? ଗଞ୍ଜାମ କୋକଳବା। ଆଜ୍ଞା, ଜନ୍ମ ସମୟ? ସମୟ 9:00। ଆଜ୍ଞା, କ'ଣ ପ୍ରଶ୍ନ ରହିଛି, କେଉଁ ବିଷୟ ଜାଣିବାକୁ ଚାହୁଁଛନ୍ତି? ସ୍ୱାସ୍ଥ୍ୟ ଟିକେ ଖରାପ ରହୁଛି ଆଉ ଏମିତି ମାନେ ସବୁ ପରିସ୍ଥିତି ଟିକେ ଖରାପ ରହୁଛି। ଆଜ୍ଞା ଆଜ୍ଞା, ହରୋସ୍କୋପ୍ ଦେଖିବା, ଆପଣଙ୍କର ରାଶି ନକ୍ଷତ୍ର ହେଉଛି ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଲଗ୍ନ ସିଂହ ଲଗ୍ନ। ଦେଖନ୍ତୁ ଆଜ୍ଞା, ପୁନର୍ବସୁ ନକ୍ଷତ୍ର ଆପଣଙ୍କର ମିଥୁନ ରାଶି, ଆପଣଙ୍କର ଲଗ୍ନ ସିଂହ ଲଗ୍ନ, ଯେହେତୁ ଗୋଟେ ଅଗ୍ନିତତ୍ତ୍ୱ ଲଗ୍ନରେ ଶନି ଏବଂ ବୃହସ୍ପତିର କଞ୍ଜକ୍ସନ୍ ହେଉଛି, ଶନି ବାୟୁତତ୍ତ୍ୱ ଗ୍ରହ ଏବଂ ବୃହସ୍ପତି ଆକାଶ ତତ୍ତ୍ୱ ଗ୍ରହ, ଯେଉଁଟାକି ଇମ୍ବାଲାନ୍ସ ହେଉଛି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଆପଣଙ୍କର 7th/6th ହାଉସ୍ର ଲଗ୍ନରେ ଶନି ଯେହେତୁ ଅଛି, ସେଥିପାଇଁ ଆପଣଙ୍କ ବଡ଼ିରେ ସବୁବେଳେ ପେନ୍ ରହିବ, କିଛି ନା କିଛି ସମସ୍ୟା ଦେଇକି ଗତି କରିବେ ଆପଣଙ୍କ। ବର୍ତ୍ତମାନ ସମୟ ଏତେ ଭଲ ନାହିଁ, 2021 ଡିସେମ୍ବର ପର୍ଯ୍ୟନ୍ତ ଏ ସମୟ ଏତେ ଉତ୍ତମ ରହିବ ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ଷ୍ଟ୍ରଗଲ୍ କରିବେ ବିଶେଷ କରି ସ୍ୱାସ୍ଥ୍ୟ ପାଇଁ। ସେଥିପାଇଁ ଆପଣ ଗୋଟେ ଜିନିଷ କରନ୍ତୁ, ପ୍ରତ୍ୟେକ ସୋମବାର କଞ୍ଚା କ୍ଷୀର ଶିବଲିଙ୍ଗରେ ଆପଣଙ୍କ ନିଜ ନାମଗୋତ୍ରରେ ଚଢ଼ାନ୍ତୁ, ଏହା ସହିତ 27ଟି ବେଲପତ୍ର, ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧିମ୍ ବୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମେବ ବନ୍ଦନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍, ଏଇ ମନ୍ତ୍ରରେ ଆପଣ ଚଢ଼ାନ୍ତୁ, ଉତ୍ତମ ରହିବ, ଆପଣଙ୍କ ଭବିଷ୍ୟତ ବହୁତ ଭଲ ଅଛି। ଆଜ୍ଞା, ଆଉ ଯେଉଁ କଲର୍ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ାରୁ ଭରତ ବାବୁ, ଭରତ ବାବୁ ସ୍ୱାଗତ ଜଣେଇବି, କ'ଣ ରହିଛି ପ୍ରଶ୍ନ? ମୋର ଗୋଟେ ଭାଇ, ସେ ଡିସେମ୍ବର 2, 2008 ଜନ୍ମ ତାରିଖ। ଆଜ୍ଞା, ଆଉ ରାତ୍ରି 11:15। ସ୍ଥାନ? ସ୍ଥାନ ଆଳି ଭୂଇଁପୁର, ଆଳି କେନ୍ଦ୍ରାପଡ଼ା। ଆଳି କେନ୍ଦ୍ରାପଡ଼ା। ଆଉ ସେ କାହିଁକି ଚଗଲା ହଉଛି, ପାଠ ପଢାରେ ମନ ଦଉନି ଆଉ ଦେହ ବି ତାର ଲାଗୁନି। ଠିକ ଅଛି ଆଜ୍ଞା,
ଆପଣ ଟିକେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ସିଂହ ଲଗ୍ନ ରାଶି ଆପଣଙ୍କର ପିଲାର ମକର ରାଶି ଶ୍ରବଣ ନକ୍ଷତ୍ର ଲଗ୍ନରେ ଶନିର ପୋଜିସନ୍ ନେଉଛି ସିଂହ ରାଶିରେ। ଶନି ଯୋଗ କାରକ ନୁହଁ ସିଂହ ରାଶି ପାଇଁ, ମକର ରାଶି ସିଂହ ଲଗ୍ନ ପାଇଁ ମକର ରାଶି ମଧ୍ୟ। ମକର ରାଶିରେ ଚନ୍ଦ୍ରଗ୍ରହଣ ହେଇଛି, ଚନ୍ଦ୍ର ରାହୁର କଞ୍ଜକ୍ସନ୍ ରହୁଛି, ଯେଉଁଥିପାଇଁ ଏ ଗୋଟେ ଚନ୍ଦ୍ରଗ୍ରହଣ ଯୋଗ ସୃଷ୍ଟି ହେଉଛି। ଅସ୍ଥିରତା ନିହାତି ରହିବ ଆଜ୍ଞା। ବର୍ତ୍ତମାନ ସେ ଏ ସମୟ ଚାଲିଛି 2021 ଏପ୍ରିଲ ପର୍ଯ୍ୟନ୍ତ ଅସ୍ଥିରତା ଲାଗିକି ରହିବ। ସ୍ୱାସ୍ଥ୍ୟ ମଧ୍ୟ ମଝିରେ ମଝିରେ ଅସୁବିଧା ରହିବ, ଏ ସମୟ ଟିକେ ଦେଖିକି ରହିବା କଥା। ବର୍ତ୍ତମାନ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଗୋଟେ ମାଟି ସରାରେ ମହୁ ପୂର୍ଣ୍ଣ କରି ସେଥିରେ ନିଜର ଛାୟା ଦେଖି, ପିଲାର ଛାୟା ଦେଖି ହନୁମାନଙ୍କ ପାଦ ତଳେ ସମର୍ପଣ କରନ୍ତୁ, ବହୁତ ଭଲ ରହିବ। 9 ମଙ୍ଗଳବାର କରନ୍ତୁ, 9-12 ଭିତରେ ବହୁତ ଭଲ ରହିବ, ଫ୍ୟୁଚର ଭଲ ଅଛି ପିଲାର। ଆଜ୍ଞା, ଜଣେ କଲେଜ ଅଛନ୍ତି ଝାରସୁଗୁଡ଼ାର ଚନ୍ଦନ ବାବୁ। ଚନ୍ଦନ ବାବୁ, ସ୍ୱାଗତ ଜଣେଇବେ ଆପଣଙ୍କୁ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ? ପ୍ରଶ୍ନ ସହିତ ଜନ୍ମ ତାରିଖ, ସ୍ଥାନ, ଜନ୍ମ ସମୟ କ'ଣ ରହିଛି କହିବେ? ମ୍ୟାମ୍, ମୁଁ ଜାଣିବାକୁ ଚାହୁଁଛି କି ମୋର ଡେଟ୍ ଅଫ୍ ବାର୍ଥ 21/4। ଆଜ୍ଞା, ନାଁ ହେଉଛି ଚନ୍ଦନ କୁମାର ରାଉତ। ଆଜ୍ଞା ଆଜ୍ଞା, ମୁଁ ଝାରସୁଗୁଡ଼ା ଅଛୁ, ଆମ ଘର ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର ମୁଣିକିନା। ଟାଇମ୍ କୁହନ୍ତୁ ସାର୍। ଆଜ୍ଞା, 6:40 ମଙ୍ଗଳବାର ସକାଳେ। ଆଜ୍ଞା, ନା ସନ୍ଧ୍ୟା? ସକାଳେ, ମାନେ ଇଭିନିଂ। ଆପଣ କନଫ୍ୟୁଜ୍ ହେଉଛନ୍ତି ସାର୍, ଠିକ୍ ତ? ଆଜ୍ଞା, ସନ୍ଧ୍ୟା? ଆଜ୍ଞା, ନା ସନ୍ଧ୍ୟା 6:40 ମଙ୍ଗଳବାର। କ'ଣ ପ୍ରଶ୍ନ ରହିଛି କୁହନ୍ତୁ ସାର୍। ପ୍ରଶ୍ନ ସାର୍, ଏମିତି ଫ୍ୟାମିଲି ଡିଷ୍ଟର୍ବ ମାନେ ଟିକେ ରହୁଛି, ବହୁତ ଅଘଟଣ ମାନେ ଭଲ ରହୁନି, ସେ ବିଷୟ କଣ କେମିତି? ମୋର ରାଶି ଅନୁସାରେ ମୋର କିଛି ସେମିତି ଅଛି କି ଖରାପ ଅଛି? ମୋର ମୋର ନିଜର ବହୁତ କ୍ଷତି ହେଉଛି ଟିକେ, ତା ସହ ମୋ ଫ୍ୟାମିଲିର ବି ଟିକେ ବହୁତ କ୍ଷତି ହେଇଛି। ହରୋସ୍କୋପ ଦେଖିବା? ଆଜ୍ଞା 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 ଆଜ୍ଞା, ହରୋସ୍କୋପ ଦେଖିବା ଆପଣଙ୍କର ତୁଳା ଲଗ୍ନ ରାଶି, ଆପଣଙ୍କର ମୂଳା ନକ୍ଷତ୍ର ଧନୁରାଶି। ଧନୁରାଶି ହିସାବରେ ଆପଣଙ୍କ ରାଶିର ଲର୍ଡ଼ ବୃହସ୍ପତି ଆପଣଙ୍କ ସ୍ୱଭାବ ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର ଚନ୍ଦ୍ର ରାହୁ ସହିତ ଯୁକ୍ତ ଅଛି, ମାନସିକ ଅସ୍ଥିରତା, କନସେନଟ୍ରେସନ୍ ଅଭାବ ରହୁଛି, ପ୍ରତ୍ୟେକ କମ୍ୟୁନିକେସନ୍ ଆପଣଙ୍କର ଖରାପ ରହୁଛି, ଯେଉଁଥିପାଇଁ ଆପଣଙ୍କର ମଙ୍ଗଳ ବି 5th ହାଉସ୍ରେ ଅଛି, ଆପଣଙ୍କର ସବୁ ଜିନିଷ ଯାହା କରିବାକୁ ଯାଉଛନ୍ତି ଓଲଟା ହେଉଛି। ତ ବର୍ତ୍ତମାନ ସମୟ ବି ସେଇ ରହୁଛି, 2020 November 25 ପର୍ଯ୍ୟନ୍ତ ଏ ସମୟ ଲାଗିକି ରହିବ। 25 November ପରେ ପରେ ଆପଣଙ୍କୁ ବହୁତ ଭଲ ଆସିବ, କିନ୍ତୁ ପ୍ରତ୍ୟେକ କାମରେ ଆପଣ ଷ୍ଟ୍ରଗଲ୍ କରିବେ, ପ୍ରତ୍ୟେକ କାମରେ କିଛି ଲେଟ୍ ହେଉଛି। ଆପଣ ଦେଖନ୍ତୁ 2020 November ପରେ ପରେ ଆସ୍ତେ ଆସ୍ତେ ଭଲ ଆସିବ, 2023 May ପରେ ପରେ ଆପଣଙ୍କୁ ପୁରା ଭଲ ଆସିବ, ସମୟ ଉତ୍ତମ ରହିବ, ଫ୍ୟୁଚର ଭଲ ଅଛି। ଆଜ୍ଞା, ଜଣେ ଗଲେ ନବରଙ୍ଗପୁର ଆମ ସହ ସାମିଲ ହୋଇଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କୁ କହିବେ? ପ୍ରଶ୍ନ ସହିତ ଜନ୍ମ ସ୍ଥାନ, ତାରିଖ, ସମୟ କ'ଣ ରହିଛି କହିବେ? ହ୍ୟାଲୋ। ଆଜ୍ଞା ଆଜ୍ଞା, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 9/4/1990। ହ୍ୟାଲୋ। ଆଜ୍ଞା, ସମୟ କୁହନ୍ତୁ ସାର୍। ସମୟ 4:49 ଦିନ ନା ରାତି? ଭୋର ଦିନ। କନ୍ୟା ରାଶି? ଆଜ୍ଞା। ଜନ୍ମସ୍ଥାନ? ଆଜ୍ଞା, ଜନ୍ମସ୍ଥାନ ନବରଙ୍ଗପୁର। ନବରଙ୍ଗପୁର। ସକାଳେ ସାର୍ କି ବାର ଥିଲା? ସୋମବାର। ଆଜ୍ଞା, କ'ଣ ପ୍ରଶ୍ନ ସାର୍ କୁହନ୍ତୁ। ପ୍ରଶ୍ନ ସାର୍, ମୋର ମାନେ ବିଜନେସ୍ କଲେ ଭଲ ଥିବ ନା ଚାକିରି ବାକିରି ଲାଇନ୍ରେ ଗଲେ ଭଲ ଥିବ, ନା କୋଉ ରାସ୍ତାଟା ଭଲ ରହିବ ଆଜ୍ଞା, ମୁଁ ଜାଣିବାର ଥିଲା ଟିକେ। ଠିକ୍ ଅଛି ସାର୍, ଦେଖିବା ହରୋସ୍କୋପ୍ ଦେଖିବା ଆପଣଙ୍କର ହସ୍ତ ନକ୍ଷତ୍ର କନ୍ୟା ରାଶି, କନ୍ୟା ରାଶି ହସ୍ତ ନକ୍ଷତ୍ର ଲଗ୍ନ ଆପଣଙ୍କର କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ରାହୁ ମଙ୍ଗଳ ସହିତ ଯୁକ୍ତ ଅଛି 12th ହାଉସ୍ରେ, ଏ ଗୋଟେ ନେଗେଟିଭ୍ ଯୋଗ। ଆପଣଙ୍କୁ ସବୁବେଳେ ଘରେ ବାହାରେ ହିଁ ରହିବାକୁ ପଡ଼ିବ, ଆପଣ ସବୁବେଳେ ଜବ୍ ପାଇଁ କନସେନଟ୍ରେସନ୍ କରନ୍ତୁ, ବିଜନେସ୍ ପାଇଁ ଏତେ ଆପଣଙ୍କର ଭଲ ନାହିଁ, ବିଜନେସ୍ ପାଇଁ ଆପଣଙ୍କର ସେ କନସେନଟ୍ରେସନ୍ ନାହିଁ, ସବୁବେଳେ ଯାହା କରିବେ ମୁଭେବୁଲ୍ ବିଜନେସ୍ ଆପଣ କରିପାରିବେ କିନ୍ତୁ ପାର୍ଟ ଟାଇମ୍ କରିବେ, କିନ୍ତୁ ଜବ୍ରେ ଆପଣ ଫୋକସ୍ କରନ୍ତୁ, ଫ୍ୟୁଚର ଭଲ ଅଛି। ଏବେ କିନ୍ତୁ ଆପଣଙ୍କ ଟିକେ ସମୟ ଏତେ ଭଲ ଚାଲିନାହିଁ, ତ ଆପଣଙ୍କୁ ମୁଁ 2023 August ପରେ ପରେ ବହୁତ ଭଲ ଅଛି, ବର୍ତ୍ତମାନ ଜବ୍ ପାଇଁ ଟ୍ରାଏ କରନ୍ତୁ, 2023 August ପରେ ପରେ ଆପଣ ଭଲ ରହିବ, ବିଜନେସ୍ ମଧ୍ୟ କରିପାରିବେ, ପାର୍ଟ ଟାଇମ୍ଲି ଆପଣ ଦେଖନ୍ତୁ ବିଜନେସ୍। ଆଜ୍ଞା, ଆଉ ଜଣେ କଲେ କେନ୍ଦ୍ରାପଡ଼ାରୁ ଶ୍ରୀକାନ୍ତ ବାବୁ ଆମ ସହ ସାମିଲ ହୋଇଛନ୍ତି ତାଙ୍କ ପ୍ରଶ୍ନ ସହିତ। ଶ୍ରୀକାନ୍ତ ବାବୁ, କ'ଣ ରହିଛି ପ୍ରଶ୍ନ? ପ୍ରଶ୍ନ ସହିତ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କ'ଣ ରହିଛି କହିବେ? ମ୍ୟାଡ଼ାମ, ଜନ୍ମ ତାରିଖ ହେଉଛି March 31, 2015। ଆଜ୍ଞା, ଆଉଥରେ କହିବେ? March 31, 2015। ଆଜ୍ଞା, ଆଉ ଜନ୍ମ ଟାଇମ୍ ହେଉଛି 3:35 ଅପରାହ୍ନ। ଆଜ୍ଞା,
ଆ ଜନ୍ମ ସ୍ଥାନ କେନ୍ଦ୍ରାପଡା କେନ୍ଦ୍ରାପଡା ଆଜ୍ଞା ସାର୍ ପ୍ରଶ୍ନ କ'ଣ କୁହନ୍ତୁ ଠିକ ଅଛି ସାର୍ ସାର୍ ପିଲା ତ ନିହାତି ଦୁଷ୍ଟ ହବ ଛୋଟ ପିଲା ଠିକ ଅଛି ଲଗ୍ନ ସିଂହ ଲଗ୍ନ ସିଂହ ରାଶି ତ ସିଂହ ଲଗ୍ନ ସିଂହ ରାଶି ଯେହେତୁ ଅଗ୍ନି ତତ୍ତ୍ୱର କଣ୍ଟ୍ରୋଲ ଆସିଗଲା ଲଗ୍ନ ରାଶି ଉପରେ ସେଥିପାଇଁ ପିଲା ଟିକେ ଏଗ୍ରେସିଭ ରହିବ ଷ୍ଟ୍ରେଟ୍ ଫରୱାର୍ଡ଼ ରହିବ ସବୁବେଳେ ତାର ମାନେ ସବୁବେଳେ ଅସ୍ଥିରତା ମଧ୍ୟ ରହିବ ଦେଖନ୍ତୁ ବର୍ତ୍ତମାନ ହରସ୍କୋପ ଉପରେ କେତୁ ଦଶା ଚାଲିଛି କେତୁ ଦଶା ଶେଷ ଅବସ୍ଥାରେ ଅଛି କେତୁରେ ବୁଧ ଚାଲିଛି 2021 ମାର୍ଚ୍ଚ ପରେ ଶୁକ୍ର ଦଶା ଆସିବ ଶୁକ୍ର ଜାତକ ପାଇଁ ବହୁତ ଭଲ ଅଛି ଟେନ୍ଥ ହାଉସ୍ର ଲର୍ଡ଼ ଥାର୍ଡ଼ ହାଉସ୍ର ଲର୍ଡ଼ ଶୁକ୍ର ମଙ୍ଗଳ ସହିତ ଯୁକ୍ତ ଅଛି ଟେକ୍ନିକାଲି ପିଲା ବହୁତ ଷ୍ଟ୍ରଙ୍ଗ ରହିବ ଟେକ୍ନିକାଲି ବହୁତ ଆଗକୁ ଯିବ ଫ୍ୟୁଚର୍ ଭଲ ଅଛି ଏତେ ଅସୁବିଧା ନାହିଁ ନିହାତି ଆପଣଙ୍କର ଭଲ ରହିବ ଆଜ୍ଞା ତେବେ ପରିବାରର ଯାହା ସବୁ ସମସ୍ୟାକୁ ନେଇକି ଆମେ ଆଲୋଚନା କଲୁ ଯଦି ପରିବାରରେ ସବୁବେଳେ ଅଶାନ୍ତି ଏସବୁ ଲାଗି ରୁହେ ମନମାଳିନ୍ୟ ପରିବାର ସଦସ୍ୟ ମଧ୍ୟ ଲାଗି ରୁହେ ତାହେଲେ ଏହାର ପ୍ରତିକାର କ'ଣ ପରିବାରରେ ଯେତେବେଳେ ଅଶାନ୍ତି ଲାଗି ରହୁଛି ପ୍ରଥମେ ତ ଆମେ ଦେଖିବା ଦରକାର ଘରେ ମାନେ କୌଣସି ନେଗେଟିଭ ମାନେ ପୁରୁଣା ଜିନିଷ ଯେମିତି ନ ରହିବା ଦରକାର ନର୍ଥ ଇଷ୍ଟ ଏବଂ ସାଉଥ୍ ଇଷ୍ଟ କି ସବୁବେଳେ ସଫା କରିବା ଦରକାର ଘରେ ପଜିଟିଭ ଏନଭାରନମେଣ୍ଟ ରହିବା ଦରକାର ପ୍ରତ୍ୟେକ ସଂକ୍ରାନ୍ତି ଦିନ କିଛି ପୂଜା ହବନ କରିବା ଦରକାର ଯେମିତିକି ଆମର ପ୍ରତ୍ୟେକ ବର୍ଷ ଗଣେଶ ପୂଜା ହେଉଛି କିମ୍ବା ନବରାତ୍ର ହେଉଛି ଏଇଭଳିଆ ପୂଜା କିଛି କରିବା ଦରକାର ପ୍ରତ୍ୟେକ ଦିନ ଗଙ୍ଗା ଜଳ ଗୋମୂତ୍ର ମିଶାଇ ଆପଣ ସକାଳ ସନ୍ଧ୍ୟା ଘରେ ଛିଞ୍ଚନ୍ତୁ ପଜିଟିଭ ରହିବ ଘରେ ପ୍ରତ୍ୟେକ ସଦସ୍ୟ ନବରାତ୍ର ଆଉ ଆପଣଙ୍କର ଗଣେଶ ପୂଜା ଯେଉଁ କରୁଛନ୍ତି ଉପସ୍ଥିତ ରହିବା ନିହାତି ଦରକାର ପରିବାର ସୁଖ ଶାନ୍ତି ବହୁତ ଭଲ ଆସିବ ଆଜ୍ଞା ତେବେ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ତା ସହିତ ଆମ ସବୁ ଦର୍ଶକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି ଆମ ସହିତ ସାମିଲ ହେଲେ ନିଜ ପ୍ରଶ୍ନ ସହିତ ତେବେ ଆଜି ଆମର ବିଷୟବସ୍ତୁ ଥିଲା ପରିବାରରେ ସୁଖ ଓ ଶାନ୍ତି ସମସ୍ତେ ଚାହାନ୍ତି ପରିବାରରେ ସୁଖ ଶାନ୍ତି ବଜାୟ ରହୁ ସେଥିପାଇଁ ଯାହା ବି ପ୍ରତିକାର ରହିଛି ସେସବୁକୁ ଆପଣ ଫଲୋ କରନ୍ତୁ ଆଉ ତା ସହିତ ଆଗାମୀ ଏପିସୋଡ୍ ଅର୍ଥାତ୍ ଆସନ୍ତାକାଲି ଆଉ ଏକ ନୂଆ ବିଷୟବସ୍ତୁ ସହିତ ଆମେ ପୁଣି ଥରେ ଆସିବା କ'ଣ ରହିଛି ବିଷୟବସ୍ତୁ ଜାଣିବା ପାଇଁ ଆମକୁ ଫଲୋ କରୁଥାନ୍ତୁ ଆଉ ତା ସହିତ ଆମ ସହିତ ଆପଣ କଲ୍ ମାଧ୍ୟମରେ ବି ସାମିଲ ହୋଇପାରିବେ ଜୁମ୍ ଆପ୍ ମାଧ୍ୟମରେ ବି ସାମିଲ ହୋଇପାରିବେ ଆଉ କମେଣ୍ଟ ବକ୍ସରେ ମଧ୍ୟ ଆପଣ ପ୍ରଶ୍ନ ରଖିପାରିବେ ତେବେ ବର୍ତ୍ତମାନ ପାଇଁ ତ ସମୟ ସରିଛି ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ଅଗଷ୍ଟ ନମସ୍କାର।